ସକାଳୁ ବର୍ଷା ହେଇକିରି ଛାଡ଼ି ଯାଇଛି। ଦେଖନ୍ତୁ ନ୍ୟାଚୁରାଲ ଭିଉ ମସ୍ତ ଲାଗୁଛି। ମାନେ ଭିଉଟା ମସ୍ତ ଲାଗୁଛି। ଚାଲନ୍ତୁ ଏବେ ରେଡ଼ି ହେଇଯିବା ଦୋକାନ ପାଇଁ। ଦୋକାନ ପୁଣି ଯିବା ନା। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ। ଆଉ ଏବେ ମୁଁ ରେଡ଼ି ହେଇଯାଇ ଦୋକାନ ବାହାରିଲି। ଆଉ ତ ଗୋଟେ ଜିନିଷ ହେଉଛି, ଚାଲନ୍ତୁ ଦେଖିବା। ଖାଇ ପିଇକି ଏକାଥରେ ଦୋକାନ ବାହାରିବା ଆଉ। ଚାଲନ୍ତୁ। ଏବେ ଆମର ଚାଲିଛି କ'ଣ ପନିର ପରଟା। ହେଲେ ପରଟା ଗୁଳା ଗୁଡ଼ା ଇଆଡ଼େ ପଳେଇ ଯାଇଛି। ଆମର ରୋଷେଇଆ ଏଠି ଅଛନ୍ତି, ରୋଷେଇ କରୁଛନ୍ତି। ଏବେ ଆମର ପରଟାଟା ପଲମରେ ଗଳି ପଡ଼ିଛି। ଏବେ ତାକୁ ଚାରିପଟେ କିରୋସିନ ଏ ଯେଉଁ କହୁଥିଲେ ରିଫାଇନ୍ ତେଲ ଦିଆହେଇଛି। ଆମର ଏଇଟା ଅରିଜିନାଲ ପଲମରେ ହେଉଛି। ଆମର ଡୁପ୍ଲିକେଟ ପଲମ କିଛି କରେନି। ପନିର ପରଟା ଭିତରଟା ସିଝିଛି କି ନାହିଁ ଜଣା ପଡୁନି। ଏବେ ଆମର ଫୁଲିଗଲାଣି, ଅଧିକା ତାକୁ ଖାଇବାକୁ ଦିଆହେଲା ତ। ତା ପେଟ ଫେଟ ବାହାରି ପଡ଼ିଲାଣି। ଆଉ ଟିକେ ଏ ଯେଉଁ କିରୋସିନ ପେଟ୍ରୋଲ ନୁହେଁ କି କିରୋସିନ ନୁହେଁ, ରିଫାଇନ୍ ତେଲ ଆଉ। ଏବେ ଆମର ଫୁଲି ଯାଇଛି। ଏତେ ଅଧିକା ଖାଇବାକୁ ଦିଆହେଲା, ପେଟ ବି ବାହାରି ପଡ଼ିଲା ଏକାଥରେ। ସବୁ ଚକୁଳି ପିଠାରେ କଣା ଥାଏ, କିନ୍ତୁ ଏଥିରେ ପୋଡ଼ା ଅଛି। ଆଉ କୁହନ୍ତି ତ କଣା ଥାଏ ବୋଲି, ଆମେ ତ ଜାଣିନୁ କଣା ଅଛି କି ନାହିଁ। କଣା ଥାଏ, ହଁ କେତେଟା କଣା ତ ଜାଣିନୁ, କିନ୍ତୁ ଏଥିରେ ପୋଡ଼ା ଅଛି ସବୁ, ଆଉ କଣା ନାହିଁ ଆଉ।
ଏବେ ଆମେ ତାକୁ ଗୋଟେ ଖାଣ୍ଟି ଓଡ଼ିଆ ଚକିଆ ବାହାର କରିଦେଇଛୁ ସେ ଖାଳିଆକୁ କ'ଣ ଖାଳିଆକୁ ଭିତର କଞ୍ଚା ଅଛି ନା ସରି ପାଚିଲା ଅଛି ମାନେ ସିଝିଛି କି ନାହିଁ ଆଉ ତ ପୁରା ମାନେ ଗରମ ଗରମ ହେଇଯାଇଛି ହାତ ପୋଡ଼ି ଯାଉଛି ସହଦେବି ଛାଡ଼ ଆଉ ଅଇଁଠା नहीं करेगा एक्चुअली भीतरटा सीझी जाइए आ जेहेतु गरम अच्छी मैं हाथ में धरी पारनी आ फाटर बांफ बाहर हाँ सीझी ना पाची ना खाई खाई खाली मु हजम करुँच आज भिडियो केमती लगे आप कमेंट करके कहे आज तो किसी भिडियो बन पारे दुकान जाकि कम टे रहीगले जदि आपण मो भिडियो भल लगे तब जल्दी जल्दी लाइक शेयर सब्सक्राइब करने जमा भूलिए पाखे बेल आइकन निहत दबाइबे आज भिडियो ये एंड कर टाइम होगा 10टा तो दुकान आसूँ बाय बाय गुड नाइट टेक केयर।